ନମସ୍କାର ସାଙ୍ଗମାନେ। ଆଜିର ଓଡ଼ିଆ ମିକ୍ସ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କାହାଣୀଟି ହେଉଛି ଏକ ମାଆର କାହାଣୀ। 75 ବର୍ଷ ବୟସରେ ସୁଲୋଚନା ଦେବୀଙ୍କ ସ୍ମୃତି ବହୁତ ଦୁର୍ବଳ ହେବାକୁ ଲାଗିଲା। ସେ ବହୁତ ଜିନିଷ ମନେ ରଖି ପାରୁନଥିଲେ, କିନ୍ତୁ ଯେ ସେ ତାଙ୍କ ପୁଅକୁ ସବୁବେଳେ ମନେ ରଖୁଥିଲେ। ଦିନ କିମ୍ବା ରାତି ହେଉ ଗୋଟିଏ ମୁହୂର୍ତ୍ତ ବି ନଥିଲା ଯେତେବେଳେ ସେ ନିଜ ପୁଅକୁ ମନେ ପକାଉନଥିଲେ। ଅନ୍ୟପଟେ ଏପରି ଏକ ପୁଅ ଥିଲା ଯିଏ ବର୍ଷକୁ ଥରେ କିମ୍ବା 2 ଥର ତାଙ୍କ ମାଆକୁ ଫୋନ୍ କରେ ଏବଂ ତାଙ୍କ ମାଆଙ୍କ ସହ 2 ମିନିଟ୍ରୁ ଅଧିକ ସମୟ କଥାବାର୍ତ୍ତା କରେ ନାହିଁ। ତଥାପି ବୃଦ୍ଧ ମାଆ ନିଜ ଆଖିରେ ପୁଅକୁ ଅପେକ୍ଷା କରି ରୁହନ୍ତି। ଦିନେ ମୁଁ ମୋ ପୁଅରୁ ବିଦେଶରୁ ଏକ କଲ୍ ପାଇଲି। ହ୍ୟାଲୋ ପୁଅ, ତୁମେ କେମିତି ଅଛ ମା? ମୁଁ ଭଲ ପୁଅ, ତୁମେ କେମିତି? ବୋହୂ ଏବଂ ନାତି? ମା ପଚାରିଲେ। ସବୁ କିଛି ଭଲ ମା। ଆସନ୍ତା ସପ୍ତାହରେ ମୁଁ ଗାଁକୁ ଆସୁଛି ମା, ତୁମକୁ ନେବାକୁ। ଏବେ ଆମେ ସମସ୍ତେ ଲଣ୍ଡନରେ ଏକାଠି ରହିବା। ମା, ତୁମର ବୋହୂ କହୁଥିଲା ମାଆକୁ ଏଠାକୁ ଆଣ। ବୃଦ୍ଧ ମାଆର ଶୁଖିଲା ଆଖି ଲୁହରେ ଓଦା ହୋଇଗଲା। ତାଙ୍କ ଦୁର୍ବଳ ଶରୀରର ପ୍ରତ୍ୟେକ ଶିରା ଦେଇ ଖୁସିର ଲହରୀ ଚାଲିଲା। ତାଙ୍କ ପୁଅ ଏବଂ ବୋହୂଙ୍କ ପ୍ରତି ଥିବା ପ୍ରେମ ଦେଖିବା ପରେ ମାଆର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଥିଲା। ପୁଅ ଆହୁରି କହିଲା, ମା, ପ୍ରସ୍ତୁତ ରୁହ, ମୋର ଅଧିକ ଛୁଟି ନାହିଁ। ତୁମେ ଯାହା ପାଖରୁ ଯେତେ ଟଙ୍କା ପାଇବା କଥା ତାଙ୍କ ପାଖରୁ ଆଣିକି ରଖିଥାଅ। ସେ ପର୍ଯ୍ୟନ୍ତ ମୁଁ ଘର ପାଇଁ ସମ୍ପତ୍ତି ଡିଲରଙ୍କ ସହ କଥା ହେବି। ଘର ପାଇଁ? ମା ପଚାରିଲେ। ପୁଅ କହିଲା, ହଁ ମା, ଆମକୁ ଗାଁ ଘର ବିକି ଦେବାର ପଡ଼ିବ। ବର୍ତ୍ତମାନ ଆମେ ଏକାଠି ରହିବାକୁ ଯାଉଛନ୍ତି, ତେଣୁ ଘର ସେଟା ରଖିବାର କୌଣସି ଅର୍ଥ ହିଁ ନାହିଁ। ବୃଦ୍ଧାବସ୍ଥା ହେତୁ ସଠିକ୍ ଭାବରେ ଚାଲିବାରେ ଅସମର୍ଥ ହୋଇ ମା ପୁରା ପଡ଼ିଆରେ ବୁଲାବୁଲି କରି ସମସ୍ତଙ୍କୁ ଏହି ଖୁସି ଖବର ଜଣାଇଲେ। ସମସ୍ତେ ଖୁସି ବି ଥିଲେ। ସମସ୍ତେ ଅନୁଭବ କଲେ ଯେ ମା ତାଙ୍କ ଶେଷ ଦିନ ତାଙ୍କ ପରିବାର ସହିତ ଖୁସିରେ ବିତାଇବା। ଘରକୁ ଫେରିବା ପରେ ମା ନିଜ ଘରର ପ୍ରତ୍ୟେକ କୋଣକୁ ଚାହିଁଲେ, ଯେପରି ସେ ଦ୍ୱିତୀୟ ପୁଅକୁ ଦେଖୁଛନ୍ତି। ସେ କାହିଁକି ସେହି ଘରକୁ ପୁଅଠାରୁ କମ୍ ଭାବି ନଥିଲେ। ସେ ତାଙ୍କ ସ୍ୱାମୀଙ୍କ ସହିତ ଏଠାରେ 40 ବର୍ଷ ବିତାଇଥିଲେ, କିନ୍ତୁ ବର୍ତ୍ତମାନ ସେ ଶେଷ ବର୍ଷର ବୃଦ୍ଧାବସ୍ଥାକୁ ପୁଅ ଏବଂ ବୋହୂଙ୍କ ସହିତ ବିତାଇବାକୁ ବାଧ୍ୟ ହୋଇଥିଲେ। ହୃଦୟରେ ଏକ ପଥର ଥିବାରୁ ମା ଘର ବିକ୍ରୟ କରିବାକୁ ରାଜି ହୋଇଥିଲେ। ପୁଅ ତରବରିଆ ଭାବେ ଘରକୁ ଅଧା ମୂଲ୍ୟରେ ବିକ୍ରି କରିଦେଲା। ମା ଅଧିକ ବ୍ୟୟ କରିନଥିଲେ, କିନ୍ତୁ ସେ ଯାହା ପସନ୍ଦ କରନ୍ତି ଏବଂ ପୁଅ ସହିତ ଟ୍ୟାକ୍ସିରେ ବସି ବିମାନ ବନ୍ଦରକୁ ଗଲେ। ବିମାନ ବନ୍ଦରକୁ ଆସିବା ପରେ ପୁଅ ତାଙ୍କ ମାଆଙ୍କୁ କହିଲା, ମା, ତୁମେ ଏଠାରେ ବେଞ୍ଚରେ ବସିଥାଅ, ମୁଁ ଲଗେଜ୍ ଏବଂ ବୋର୍ଡିଂ ପାସ୍ ଚେକ୍ କରିବି। ସମୟ ଲାଗେ ଏବଂ ତୁମକୁ ଠିଆ ହେବାକୁ ପଡ଼ିବ। ଏହା କଷ୍ଟଦାୟକ ହେବ। ତୁମେ ଏଠାରେ ବିଶ୍ରାମ କର। ମୁଁ ଏଠାକୁ ଗଲି ଏବଂ ଆସିଲି। ମା ବେଞ୍ଚରେ ବସିଛନ୍ତି। ପୁଅ ଭିତରକୁ ଗଲେ। ମୋ ପୁଅ ଫେରି ନଥିବାରୁ ବହୁତ ଦିନ ହେଲାଣି। ମା ଭାବିବାକୁ ଲାଗିଲେ, ସେଠାରେ ବହୁତ ଭିଡ଼ ହୋଇଥିବ, ସେଥିପାଇଁ ସମୟ ଲାଗୁଛି। ଅନ୍ଧକାର ଯେତିକି ପାଖେଇ ଆସୁଥିଲା, ଲୋକଙ୍କ ଗତି ମଧ୍ୟ ହ୍ରାସ ପାଇବାରେ ଲାଗିଲା। ଏବେ ମା ଚିନ୍ତା କରିବାକୁ ଲାଗିଲେ। ଜଣେ କର୍ମଚାରୀ ଆସି ପଚାରିଲେ, ମା, ତୁମେ କାହାକୁ ଭେଟିବାକୁ ଚାହୁଁଛ? ତୁମେ ଏଠାରେ କାହିଁକି ବସିଛ? ସୁଲୋଚନା ଦେବୀ ଭୟଭୀତ ହୋଇ କହିଲେ,
ମୋ ପୁଅ ଲଗେଜ ଯାଞ୍ଚ କରିବାକୁ ଭିତରକୁ ଯାଇଛନ୍ତି। ଆମେ ଲଣ୍ଡନ ଯାଉଛୁ। କର୍ମଚାରୀ ପଚାରିଲେ, ମା, ତୁମର ପୁଅର ନାମ କ'ଣ? ମୋ ପୁଅର ନାମ ଅନିଲ ବୋଲି ସୁଲୋଚନା ଦେବୀ କହିଛନ୍ତି। କର୍ମଚାରୀ ଭିତରକୁ ଯାଇ କିଛି ସମୟ ପରେ ବାହାରକୁ ଫେରିଗଲେ। ସେ ସୁଲୋଚନା ଦେବୀଙ୍କୁ କହିଥିଲେ, ମା, ଲଣ୍ଡନ ଅଭିମୁଖେ ଯାତ୍ରୀ ଅପରାହ୍ନରେ ଚାଲିଯାଇଛି ଏବଂ ଆପଣଙ୍କ ପୁଅ ମଧ୍ୟ ସେହି ବିମାନରେ ଲଣ୍ଡନ ଚାଲିଯାଇଛନ୍ତି। ବର୍ତ୍ତମାନ ଏଠାରେ ବସିବାର କୌଣସି ଅର୍ଥ ନାହିଁ। ଆପଣ ମଧ୍ୟ ନିଜ ଘରକୁ ଯାଆନ୍ତୁ। କ'ଣ ଚାଲିଗଲା ଆଉ ମୁଁ ଘରକୁ ଚାଲିଯିବି? ଘରକୁ? ମା'ଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲା। କୌଣସି ପ୍ରକାରେ ମା ଘରେ ପହଞ୍ଚିଲା, ଯାହା ଆଉ ତାର ନୁହେଁ, ଏହାକୁ ବିକ୍ରି କରି ଦିଆଗଲା। ସେ ସମାନ ବାରଣ୍ଡାରେ ତୁଳସୀ ନିକଟରେ ଶୋଇଥିଲେ। ଘରର ନୂତନ ମାଲିକ ତାଙ୍କୁ ଦୟା କଲେ ଏବଂ ତାଙ୍କୁ ଭଡ଼ା ଘରେ ଏକ କୋଠରୀ ଦେଲେ। ପେନ୍ସନ୍ ଟଙ୍କା ସହିତ ଖାଦ୍ୟ ଏବଂ ଭଡ଼ା ବ୍ୟବସ୍ଥା କରାଯାଇଥିଲା। ଦିନ ଗଲା। କିଛି ଦିନ ପରେ ଘରର ନୂତନ ମାଲିକ ସୁଲୋଚନା ଦେବୀଙ୍କୁ କହିଲେ, ମା, ତୁମେ କାହିଁକି ଯାଇ ନିଜ ସମ୍ପର୍କୀୟଙ୍କ ସ୍ଥାନରେ ରହୁନାହଁ? ଏହି ବୟସରେ ତାହା ଆପଣଙ୍କ ପାଇଁ ଭଲ ହେବ। ଏହା ଭଲ ହେବ, କିନ୍ତୁ ଯଦି ମୋ ପୁଅ ଫେରି ଆସେ, ତେବେ ତାଙ୍କର ଯତ୍ନ କିଏ ନେବ? ମୋ ପୁଅ ଭାରି ନିରୀହ। ସେ ନିଜେ କିପରି ଯତ୍ନ ନେବ ଜାଣିନାହିଁ। ମୁଁ କୌଣସି ସ୍ଥାନକୁ ଯିବି ନାହିଁ। କିଏ ଜାଣେ, ତାକୁ କେବେ ମା ଦରକାର ପଡ଼ିଯିବ। ମା ଏହା କହୁଛନ୍ତି ବନ୍ଧୁଗଣ। ମୁଁ ତୁମକୁ ସତ କହୁଛି, ମୋ ମା'ଙ୍କ ଠାରୁ ଏପରି ଶବ୍ଦ ଶୁଣିବା ପରେ ମୋ ଆଖିରେ ଲୁହ ଆସିଗଲା। କେହି ଜଣେ ସଠିକ୍ ଭାବରେ କହିଛନ୍ତି ଯେ ପୁଅ ଦୁଷ୍ଟ ହୋଇପାରେ, କିନ୍ତୁ ଜଣେ ମା କେବେ ନିର୍ଦ୍ଦୟୀ ନୁହେଁ। ବନ୍ଧୁଗଣ, ମୁଁ ତୁମ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତୁମ ପିତାମାତାକୁ ଯଥାସମ୍ଭବ ସେବା କରିବାକୁ। ସେମାନଙ୍କ ସହିତ କଦାପି ଅସଦାଚରଣ କରନ୍ତୁ ନାହିଁ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଗପଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଥରେ ଆସିବି ଆଉ ଏକ ସୁନ୍ଦର କାହାଣୀଟିଏ ନେଇ।